ଆଜି ମୁଁ ଆପଣମାନଙ୍କୁ ଏକ ସଫଳ ଷ୍ଟୋରି ବିଷୟରେ କହିବି। ପ୍ରତ୍ୟେକ ଜୀବନରେ ସଂଘର୍ଷ ଅଛି, ହେଲେ ସଂଘର୍ଷ ପରେ ସଫଳତା ବି ତା'ର ପାଦ ଛୁଇଁଛି। ପୁରା ଦୁନିଆରେ ଗୋଟେ ବ୍ରାଣ୍ଡ ଜାଗା ତିଆରି ହୋଇଯାଇଛି। ସେମିତି ଏକ କାହାଣୀ ହେଉଛି ଚକୋଲେଟ୍କୁ ନେଇ। ଚକୋଲେଟ୍ କାହାକୁ ବା ପସନ୍ଦ ନୁହେଁ? ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଅଟେ ଚକୋଲେଟ୍। ହୁଏତ ଏମିତି କିଏ ଥିବ ଯାହାକୁ ଚକୋଲେଟ୍ ପସନ୍ଦ ନଥିବ, ହେଲେ ଯଦି ଚକୋଲେଟ୍ ଭିତରେ କଥା କ୍ୟାଡ଼ବେରୀର ପଡ଼େ, ତାହେଲେ ତ ପଚାରିବାର କିଛି ନାହିଁ। କିନ୍ତୁ ଆମର ପସନ୍ଦାର ଚକୋଲେଟ୍ କ୍ୟାଡ଼ବେରୀର ଇତିହାସ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କ୍ୟାଡ଼ବେରୀର ଆରମ୍ଭ ଜନ୍ କ୍ୟାଡ଼ବେରୀ କରିଥିଲେ। ଜନ୍ କ୍ୟାଡ଼ବେରୀଙ୍କ ଜନ୍ମ 12 ଅଗଷ୍ଟ 1801 ମସିହାରେ ହୋଇଥିଲା। ଜନ୍ କ୍ୟାଡ଼ବେରୀ ମଦ୍ୟପୀ ଓ ମାଂସାହାରୀଙ୍କ ବିରୋଧୀ ଥିଲେ। ଜନ୍ ସ୍କୁଲ କ୍ୟାରିୟରରେ ନିଜର ପକେଟ୍ ଖର୍ଚ୍ଚ ପାଇଁ ଏକ କଫି ସପ୍ରେ କାମ କରୁଥିଲେ। 1824ରେ ମଦ୍ୟପାନ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେଇ ସେମାନଙ୍କ ପାଇଁ ଏକ ହିତକାରକ ପାନୀୟ ଦ୍ରବ୍ୟ ପ୍ରସ୍ତୁତ କରିବାକୁ ଚିନ୍ତା କରି ଏକ କଫି ସପ୍ ଖୋଲିଥିଲେ। ସେଠାରେ ଚାହା, କଫି ସହିତ କୋକା କୋଲା ଡ୍ରିଙ୍କସ୍ ମଧ୍ୟ ରଖିଥିଲେ। ଧୀରେ ଧୀରେ ବେପାର ଚାଲିଲା। ହେଲେ ଇଣ୍ଟରେଷ୍ଟିଂ କଥା ଥିଲା, ଜନ୍ଙ୍କର ଚାହା କଫି ଅପେକ୍ଷା ଚକୋଲେଟ୍ ଡ୍ରିଙ୍କସର ଚାହିଦା ବା ତାକୁ ନେଇ ଲୋକଙ୍କ ଡିମାଣ୍ଡ ମଧ୍ୟ ଅଧିକ ଥିଲା। ଏହାପରେ ଜନ୍ ତାଙ୍କର ଚକୋଲେଟ୍ ଡ୍ରିଙ୍କ ଉପରେ ପୁରା ଧ୍ୟାନ କେନ୍ଦ୍ରୀଭୂତ କଲେ। 15 ବର୍ଷ ଭିତରେ ଜନ୍ କ୍ୟାଡ଼ବେରୀ ତାଙ୍କର ଖାସ୍ ଚକୋଲେଟ୍ ଡ୍ରିଙ୍କସ୍ ପାଇଁ ପୁରା ବ୍ରିଟେନରେ ଫେମସ୍ ହୋଇଗଲେ। ସେତେବେଳକୁ ତାଙ୍କର ଭାଇ ବେଞ୍ଜାମିନ୍ ବି କମ୍ପାନୀ ସହିତ ଯୋଡ଼ି ହୋଇଗଲେ। 1831ରେ ଜନ୍ ଏକ ଫ୍ୟାକ୍ଟ୍ରି ଆରମ୍ଭ କଲେ। 1842 ମସିହା ସୁଦ୍ଧା ଜନ୍ଙ୍କ କମ୍ପାନୀ କ୍ୟାଡ଼ବେରୀ 16 ପ୍ରକାରର ଚକୋଲେଟ୍ ଡ୍ରିଙ୍କସ୍ ଓ କୋକା ପ୍ରସ୍ତୁତ କରୁଥିଲା। 1850ରେ ଜନ୍ ନିଜ ପୁଅ ରିଚର୍ଡ ଓ ଜର୍ଜଙ୍କ ହାତରେ ବ୍ୟବସାୟକୁ ଟେକିଦେଲେ। ରିଚର୍ଡ ଓ ଜର୍ଜ ଦୁହେଁ ନୂଆ ଟେକ୍ନିକ୍ ଆପଣେଇ ନିଜ ବ୍ୟବସାୟକୁ ଏକ ନୂଆ ଉଚ୍ଚ ସ୍ଥାନରେ ପହଞ୍ଚାଇଲେ। କ୍ୟାଡ଼ବେରୀକୁ ଦୁନିଆର ଫେଭରେଟ୍ ବନେଇଲେ। ସେହି ସମୟରେ 1875ରେ ଦୁନିଆର ପ୍ରଥମ ମିଲ୍କ ବାର୍ ଚକୋଲେଟ୍ ସୁଇଜରଲ୍ୟାଣ୍ଡର ଡ୍ୟାନିୟଲ ପିଟର ତିଆରି କଲେ। ଏହାଦ୍ୱାରା କ୍ୟାଡ଼ବେରୀକୁ କଡ଼ା ଟକ୍କର ଦେଲା ମିଲ୍କ ବାର୍। 1899ରେ ରିଚର୍ଡଙ୍କର ମୃତ୍ୟୁ ପରେ ଜର୍ଜ ନିଜର ବ୍ୟବସାୟକୁ ଆଗାମୀ ପିଢ଼ିକୁ ସମର୍ପିବାକୁ ଚିନ୍ତା କଲେ। ହେଲେ ଅବସର ପୂର୍ବରୁ ଜର୍ଜ କ୍ୟାଡ଼ବେରୀ ଫେମସ୍ ଡେରି ମିଲ୍କର ଆବିଷ୍କାର କଲେ। ଆଜିର କ୍ୟାଡ଼ବେରୀ ଡେରି ମିଲ୍କ ଚକୋଲେଟ୍ କମ୍ପାନୀର ଆରମ୍ଭ ଜର୍ଜ କ୍ୟାଡ଼ବେରୀ ଏକା ନିଜେ ହିଁ କରିଥିଲେ। ଆଜି କ୍ୟାଡ଼ବେରୀ କମ୍ପାନୀରେ ପ୍ରାୟ 80,000ରୁ ଅଧିକ କର୍ମଚାରୀ ଅଛନ୍ତି। କ୍ୟାଡ଼ବେରୀର ସମ୍ପତ୍ତି ମଧ୍ୟ 11 ମିଲିୟନ ପାଉଣ୍ଡରୁ ବି ଅଧିକ। ଚିନ୍ତା, ସ୍ୱପ୍ନ ଓ କିଛି କରିବାର ଆଶା ଥିଲେ ମଣିଷ କ'ଣ ବା ନ କରିପାରେ? ଯାହା ଆମର ସ୍ୱପ୍ନ, ତାକୁ ଯଦି ଆମର ଲକ୍ଷ୍ୟ ବନେଇଦେବା ଆଉ ତୁମର ପୁରା ଧ୍ୟାନ ନିଜର ଲକ୍ଷ୍ୟ ଉପରେ ଲଗାଇବ, ତେବେ କୌଣସି ବି ଲକ୍ଷ୍ୟ ଅସମ୍ଭବ ନୁହେଁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ।